ପରମେଶ୍ୱର ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ସୈନ୍ୟାଧିପତି ସଦାପ୍ରଭୁ ଆମମାନଙ୍କର ସହବର୍ତ୍ତୀ ଯାକୁବର ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ସୈନ୍ୟାଧିପତି ସଦାପ୍ରଭୁ ଆମମାନଙ୍କର ସହବର୍ତ୍ତୀ ଯାକୁବର ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ପ୍ରଭୁଙ୍କ ନାମର ଧନ୍ୟ ହେଉ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ତାଙ୍କରି ପବିତ୍ର ଦିନରେ, ତାଙ୍କରି ପବିତ୍ର ଉପାସନା ଗୃହକୁ, ସେ ପ୍ରାଙ୍ଗଣକୁ ଆସିବା ପାଇଁ ଅନୁଗ୍ରହ କଲେ। ସେଥିପାଇଁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମଧ୍ୟ ମିଶନ ସିଣ୍ଡିଆ ପରିବାର ତଥା ନବଜୀବନ ଚର୍ଚ୍ଚ ଭୁବନେଶ୍ୱର ଓଡ଼ିଶା ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଅଛି, ମଧ୍ୟ ନମସ୍କାର କରୁଅଛି। ଆସୁ ଏଇ ସୁନ୍ଦର ଦିନରେ, ପ୍ରଭୁଙ୍କର ଦିନରେ, ପ୍ରଭୁଙ୍କର ପିଲାମାନେ ହେଇଥିବାରୁ ତାହାଙ୍କର ଉପାସନା କରି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରି ସୁନ୍ଦର ପବିତ୍ର ଦିନ ଦେଖିବା ପାଇଁ ଦେଲ। ତୁମରି ସନ୍ତାନ କରିଥିବାରୁ ପ୍ରଭୁ ଆମେ ସମସ୍ତେ ତୁମରି ନାମରେ, ତୁମରି ପବିତ୍ର ପାଦ ତଳେ ଏକାଠି ହେଇଛୁ ତୁମରି ଉପାସନା କରିବା ପାଇଁ। ଯୀଶୁଙ୍କ ନାମରେ ଆମେ ସମସ୍ତଙ୍କୁ ତୁମେ ପବିତ୍ର ଭାବରେ, ସତ୍ୟ ଏବଂ ଆତ୍ମାରେ ତୁମରି ଉପାସନା କରିବା ପାଇଁ ତୁମେ ସାହାଯ୍ୟ କର। ଗତ ଦିନମାନଙ୍କର ସମସ୍ତ ମଙ୍ଗଳଦାନକୁ ମନେ ପକାଇ ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା ଗୌରବ କରୁଛୁ। ପ୍ରଭୁ ଆମମାନଙ୍କର କର୍ତ୍ତବ୍ୟ ତୁମରି ନାମକୁ ଧନ୍ୟବାଦ ବୋଲିକି କହିବା, ତୁମରି ମଙ୍ଗଳଦାନକୁ ମନେ ପକାଇବା, ତୁମ ନିକଟବର୍ତ୍ତୀ ହେବା। ତେଣୁକରି ତୁମେ ଆମମାନଙ୍କୁ ତୁମରି ଉପାସନା କରିବାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହେ ପ୍ରଭୁ ଆତ୍ମାରେ ଏବଂ ତୁମରି ପବିତ୍ରତାର ପୂର୍ଣ୍ଣତାରେ ବ୍ୟବହାର କର। ଗୌରବ ତୁମରି ହେଉ, ଉପାସନାକୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରି ଉପାସକ ସମସ୍ତଙ୍କୁ ତୁମରି ହସ୍ତ ତଳେ ହେ ପ୍ରଭୁ ସମର୍ପଣ କରି ପ୍ରାର୍ଥନା ଧନ୍ୟବାଦ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇକି ପ୍ରଭୁଙ୍କ ନିକଟକୁ ଆସିବା ପାଇଁ, ବିଶେଷ କରି ତାହାଙ୍କର ଉପାସନା କରିବା ପାଇଁ, ତାହାଙ୍କର ଆରାଧନା କରିବା ପାଇଁ ଏ ଅପୂର୍ବ ସୁଯୋଗ ଦେଇଛନ୍ତି। ତେଣୁକରି ପ୍ରଭୁଙ୍କ ନାମର ଧନ୍ୟ ହେଉ। ଆସୁ ଆମେ ଉପାସନା କରି ତାହାଙ୍କର ନାମର ଗୌରବ କରିବା, ଗୀତ ମାଧ୍ୟମରେ ମଧ୍ୟ ତାହାଙ୍କୁ ସତ୍ୟ ଏବଂ ଆତ୍ମାର ଶେଷ ପର୍ଯ୍ୟନ୍ତ ପବିତ୍ର ପାଦ ତଳେ ବସି ଆମେ ଉପାସନା କରିବା।
পথ স্মরণ করি শেষ পথ করো নিবেদন তোমারি রাজ্য আসু প্রার্থনা পদে তুম এই জগতরে তোমারি রাজ্য আসু তোমারি রাজ্য আসু প্রভু আমানক অনুগ্রহ করে সুন্দর অবকাশ দেলে যে অবকাশে প্রভু আমানক ঈশ্বরক বাক্য শুণাপি মধ্য সুযোগ উপরে সুযোগ দেইকি সাহায্য করে আসুচন্তি তেণু করে প্রভুঙ্ক নামর ধন্য হো। গত কেতে সপ্তাহ ধরে আমি অনেক সুন্দর সুন্দর বিষয়ে প্রভুঙ্ক বাক্যরু শুণুলু প্রভু আমানক তাহলে রব আুণাউলে যদ্বারা কি আমি তাহলে বাক্য শুণিকি বাক্য পাাল করিকি ঈশ্বরক উপাসনা করেছু। আজ মু ইসাহাক জীবন উপর কিছু বিষয় আহিপা মনস্থ করেছি, তেমকরি যার পাখানে বাইবল অসু আমি খোলিবা আদিপুস্তক একুশ পর্ব, আদিপুস্তক একুশ পর্ব এক পদ ঠারু আঠ পদ পর্যন্ত। অনন্তর সদাপ্রভু আপনা বাক্যানুসারে সারার তত্ত্বাবধান কলে, পুনে সদাপ্রভু যাহা কহিলে সারা প্রতি তাহা কলে। তহরে সারা অব্রহ্মক বৃদ্ধাবস্থার গর্ভবতী হয়ে পরমেশ্বরক দ্বারা নিরূপিত সময়ের পুত্র প্রসব কলে। সেতবে অব্রহ্ম সারার গর্ভজাত নিজ পুত্রর নাম ইসাহাক হাস্য রখিলে। পুনি অব্রহ্ম পরমেশ্বরক আজ্ঞানুসারে আপনা পুত্র ইসাহাক আঠ দিন বয়সরে সুন্নত কলে। অব্রহ্মকর শহে বর্ষ বয়সরে তাহাঙ্কর পুত্র ইসাহাক জাত হেলা। আর সারা কহিলে, পরমেশ্বর মতে হসাইলে, এহা শুনি সমস্ত মো সহিত হসিবে। সে আউরি কহিলে, সারা সন্তান মানুষ স্তন্যপান করাইব, এ কথা অব্রহ্মকু কিয়ে কহিপারন্তা, যেহেতু মু এবে তাহাঙ্কর বৃদ্ধাবস্থার পুত্র প্রসব কলি। আর বাড়ক বড় হুয়ন্তে সেমানে তাকে স্তন্যপান ত্যাগ করাইলে। পুনি যেদিন ইসাহাক স্তন্যপান ত্যাগ করাইলে সেইদিন অব্রহ্ম
ମହାଭୋଜ ପ୍ରସ୍ତୁତ କଲେ। ପ୍ରଭୁ ପଠିତ ବାକ୍ୟରେ ମଧ୍ୟ ବୁଝିବାରେ ଆମେ ସମସ୍ତଙ୍କୁ ବିଶେଷ କରି ସାହାଯ୍ୟ କରନ୍ତୁ। ଅବେ ଆମେ ଏଇଠି ଦେଖୁଛୁ ଆଉ ଇସହାକ ବିଷୟରେ ଲେଖାହେଉଛି। ଅବ୍ରାହମ ଏବଂ ସାରାଙ୍କ କୋଳରେ ପ୍ରଭୁ ଈଶ୍ୱର ଆଉ ଯାହା ପ୍ରତିଜ୍ଞା କରିକି ଦେଇଥିଲେ ସେମାନଙ୍କର ଗତ ବୟସ୍କ ସମୟରେ ବୃଦ୍ଧ ଅବସ୍ଥାରେ ପ୍ରଭୁ ଆଶୀର୍ବାଦ ସ୍ୱରୂପ ଆଉ ଯେତେବେଳେ ଦେଇଛନ୍ତି ଆଉ ସେଇ ପୁତ୍ର ତାଙ୍କ ନାଁ ହେଉଛି ଇସହାକ। ଇସହାକ ଅବ୍ରାହମଙ୍କର ସାରାଙ୍କର ପୁତ୍ର। ଏଇଠି ଆମେ ଦେଖୁଛୁ ଆଉ ଇସହାକକୁ ପ୍ରଭୁ ଦେଲେ ତେଣୁକରି ଇସହାକ ଜୀବନକୁ ଯେତେବେଳେ ଆମେ ଟିକେ ଚିନ୍ତା କରିବା ଅଳ୍ପ ସମୟ ମଧ୍ୟରେ ଆମେ ଦେଖିବା ଯେ କେତେ ସୁନ୍ଦର ସୁନ୍ଦର ବିଷୟ ରହିଛି। ମୁଁ ଇସହାକ ବିଷୟରେ ବିଶେଷ କରି ତିନୋଟି କଥା କହିବା ପାଇଁ ଚାହେଁ। ନମ୍ବର ୱାନ୍, ଇସହାକ ପ୍ରତିଜ୍ଞାର ପୁତ୍ର। ନମ୍ବର ଟୁ, ଇସହାକ ବାଧ୍ୟତାର ପୁତ୍ର। ନମ୍ବର ଥ୍ରୀ ହେଉଛି ଇସହାକ ଆଶୀର୍ବାଦର ପୁତ୍ର। ଆସୁ ଆମେ ଆଉ ଇସହାକ ଜୀବନରୁ ସଂକ୍ଷେପରେ ତାଙ୍କର ପ୍ରଥମ ବିଷୟ ବା ତାଙ୍କର କାର୍ଯ୍ୟକଳାପ ବା ତାଙ୍କ ଜୀବନରେ ଯାହା ଘଟିଥିଲା ତାକୁ ବେସ୍ କରି କିଛି ବିଷୟ ଆମେ ବର୍ତ୍ତମାନ ଶୁଣିବା ପାଇଁ ଯିବା। ନମ୍ବର ୱାନ୍, ଇସହାକ ହେଉଛନ୍ତି ପ୍ରତିଜ୍ଞାର ପୁତ୍ର। ଇସହାକକୁ ପ୍ରଭୁ ରଖିଥିଲେ କାହା ପାଇଁ? ଅବ୍ରାହମ ଏବଂ ସାରାଙ୍କ ପାଇଁ। ଅବ୍ରାହମକୁ ପରମେଶ୍ୱର ପୃଥକ କଲେ। ଅବ୍ରାହମ ବାଇବଲରେ ଲେଖା ହେଉଛି ହି ଇଜ୍ ଏ ଫ୍ରେଣ୍ଡ ଅଫ୍ ଗଡ୍, ଈଶ୍ୱରଙ୍କର ବନ୍ଧୁ ସେ ଥିଲେ। ସେହିପରି ଭାବରେ ସୁନ୍ଦର ଜୀବନ କାଟୁଥିବା ଲୋକଙ୍କୁ ଆବଶ୍ୟକ ଜାଣି ପ୍ରଭୁ କ'ଣ କରୁଛନ୍ତି? ଅବ୍ରାହମକୁ ପ୍ରତିଜ୍ଞା କରୁଅଛନ୍ତି। ଯେତେବେଳେ ଅବ୍ରାହମଙ୍କର କୋଳରେ କୌଣସି ପୁତ୍ର କନ୍ୟା ନଥିଲେ ଆଉ ସେହି ସମୟରେ ପ୍ରଭୁ ପ୍ରତିଜ୍ଞା କରୁଛନ୍ତି। ଯେଉଁ ସମୟରେ କି ଅବ୍ରାହମଙ୍କର ବୟସ ଆଉ 75 75 ବର୍ଷ ହୋଇଥିଲା ପ୍ରଭୁ ପ୍ରତିଜ୍ଞା କରୁଛନ୍ତି। ଅବ୍ରାହମ ମଧ୍ୟ ପ୍ରଭୁଙ୍କର କଥାକୁ ବିଶ୍ୱାସ କରୁଛନ୍ତି। ଅବ୍ରାହମ ପ୍ରଭୁଙ୍କର ଆଜ୍ଞାକୁ ମାନିବା ପାଇଁ ମନସ୍ଥ କରୁଛନ୍ତି। ବିଶ୍ୱାସ 100% ହି ବିଲିଭ ଗଡ୍, ସେ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି ଆଉ ତାହାଙ୍କର ପ୍ରତି ସ୍ୱର୍ଗର ପରମେଶ୍ୱରଙ୍କର ପ୍ରତିଜ୍ଞା ଅନୁସାରେ ଅବ୍ରାହମଙ୍କ କୋଳରେ ସାରାଙ୍କ କୋଳରେ ପ୍ରଭୁ କ'ଣ କରୁଛନ୍ତି? ତାହାଙ୍କର ପ୍ରତିଜ୍ଞା ଅନୁସାରେ ସେ ପୁତ୍ର ଇସହାକକୁ ପ୍ରଦାନ କରୁଛନ୍ତି। ତେଣୁକରି ବାଇବେଲରେ ଲେଖା ହେଉଛି ଅନନ୍ତର ସଦାପ୍ରଭୁ ଆପଣ ବାକ୍ୟାନୁସାରେ, ଏକ ପଦରେ ଆମେ ଦେଖୁଛୁ ତାହାଙ୍କର ବାକ୍ୟାନୁସାରେ ସାରାର ତତ୍ତ୍ୱାବଧାନ କଲେ। ପୁଣି ସଦାପ୍ରଭୁ ଯାହା କହିଥିଲେ ସାରା ପ୍ରତି ତାହା କଲେ। ବାଇବଲ କହେ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଆଉ ଅବ୍ରାହମ ଏବଂ ସାରାଙ୍କ ପ୍ରତି ସ୍ୱର୍ଗର ପରମେଶ୍ୱର କିଛି କରୁଛନ୍ତି। କ'ଣ କରୁଛନ୍ତି? ତାହାଙ୍କ କୋଳରେ ପୁତ୍ର ସନ୍ତାନ ଦେଉଛନ୍ତି, ତାହାଙ୍କ ଯାହାଙ୍କ ନାଁ ଅବ୍ରାହମ। ବାଇବଲରେ ଲେଖା ହେଉଛି ଅବ୍ରାହମ ତାଙ୍କ ନାଁ ରଖୁଛନ୍ତି ଆଉ ଇସହାକ ବୋଲି। ଇସହାକର ଅର୍ଥ ହେଉଛି ହାସ୍ୟ। ସାରା ମଧ୍ୟ କହୁଛନ୍ତି ପ୍ରଭୁ ମୋତେ ହସେଇଲେ, ଲୋକମାନେ ଶୁଣିଲେ ହସିବେ। ଆଉ ଅବ୍ରାହମ ତାଙ୍କ ପୁଅଙ୍କୁ ପାଇକି ସେ ନାମ ଦେଉଛନ୍ତି ଆଉ କ'ଣ? ଇସହାକ। ତେଣୁକରି ଆଉ ପ୍ରତିଜ୍ଞାର ପୁତ୍ର ଇସହାକ ବିଷୟରେ ତିନୋଟି ବିଷୟ ବିଶେଷ କରି ଆମେ ଦେଖିବା। ନମ୍ବର ୱାନ୍, ତାଙ୍କର ନାମକରଣ କରାଗଲା। ତାହାଙ୍କର ନାମକରଣ କରାଗଲା। ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ହି ନୋସ୍ ଆୱାର ନିଡ୍ସ, ହି ନୋସ୍ ଆୱାର ଡିଜାୟର। ସବୁ ଜାଣିକି ପ୍ରଭୁ କ'ଣ କରିଛନ୍ତି? ଆମମାନଙ୍କ ଜୀବନରେ ଯେତେବେଳେ ତାହାଙ୍କର ପ୍ରତିଜ୍ଞା ଯାହା ରଖିଥିଲେ ତାହା ସଫଳ କରିଛନ୍ତି। ତେଣୁକରି ଯେଉଁ ପୁତ୍ରଙ୍କୁ ଆମେ ପାଇଛୁ ତାଙ୍କୁ ନାମକରଣ କରିବା। ପ୍ରଥମେ ତାଙ୍କୁ ନାମକରଣ କଲେ, ଦ୍ୱିତୀୟରେ ତାଙ୍କୁ ସୁନ୍ନତ କରାଗଲା। ବାଇବଲରେ ଲେଖା ହେଉଛି ଚାରି ପଦରେ ଅବ୍ରାହମ, ପୁଣି ଅବ୍ରାହମ ପରମେଶ୍ୱରଙ୍କର ଆଜ୍ଞାନୁସାରେ ଆପଣା ପୁତ୍ର ଇସହାକକୁ 8 ବୟସରେ ସୁନ୍ନତ କଲେ। ପ୍ରଭୁ କ'ଣ କରୁଛନ୍ତି? ଯେତେବେଳେ ଦାନ କରୁଛନ୍ତି ଇସହାକକୁ ଅବ୍ରାହମ ଏବଂ ସାରାଙ୍କ କୋଳରେ, ଆଉ ସେ କ'ଣ କରୁଛନ୍ତି? ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ ଇସହାକକୁ ନେଇକି 8 ଯେତେବେଳେ ତାଙ୍କୁ 8ମ ଦିନ ହୋଇଥିଲା, ଛୋଟ ଶିଶୁ, ତାଙ୍କୁ ସେ କ'ଣ କରୁଛନ୍ତି? ସୁନ୍ନତ କରୁଛନ୍ତି। ସେମାନଙ୍କର ବିଧି ଥିଲା, ସେମାନଙ୍କର ବିଧି ଥିଲା ଯାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ କରାଯିବା, ଯାହା ପ୍ରଭୁ କହିଛନ୍ତି କରିବାକୁ ହବ, ସେଇ ଅନୁସାରେ ସେ କ'ଣ କଲେ? ଯାଇକି 8ମ ଦିନରେ ଆଉ ଇସହାକକୁ ସୁନ୍ନତ କଲେ। ତୃତୀୟରେ ମହାଭୋଜ କରାଗଲା। 8 ଯଦି ଆମେ ପଢ଼ୁଛୁ, ଯାହାକି ବର୍ତ୍ତମାନ ଆମେ ପଢ଼ିଲୁ ସେ ପାସେଜ୍, ବାଇବଲରେ ଲେଖା ହେଉଛି ଆଉ ବାଳକ ବଡ଼ ହୁଅନ୍ତେ ସେମାନେ ତାଙ୍କୁ ସ୍ତନ୍ୟପାନ କରାଇଲେ। ପୁଣି ଯେଉଁଦିନ ଇସହାକକୁ ସ୍ତନ୍ୟପାନ ତ୍ୟାଗ କରାଇଲେ ସେହିଦିନ ଅବ୍ରାହମ ମହାଭୋଜ ପ୍ରସ୍ତୁତ କଲେ। ଯେଉଁଦିନ ଇସହାକ
ସ୍ତନ୍ୟପାନ ତ୍ୟାଗ କଲେ ସେହିଦିନ ଅବ୍ରାହମ ତାଙ୍କ ବାପା ବର୍ତ୍ତମାନ କ'ଣ କରୁଛନ୍ତି, ମହାଭୋଜ ପ୍ରସ୍ତୁତ କରୁଛନ୍ତି। କ'ଣ ପାଇଁ? ପ୍ରଭୁଙ୍କର ପ୍ରତିଜ୍ଞାକୁ ମନେ ପକାଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ଯେଉଁ ସମୟରେ ଅବ୍ରାହମଙ୍କର 100 ବର୍ଷ ହୋଇଛି, ଯେଉଁ ସମୟରେ ପ୍ରଭୁ ଅବ୍ରାହମଙ୍କୁ ସେଇ ବୃଦ୍ଧ ଅବସ୍ଥାକୁ ଆଣିଛନ୍ତି, ସେଇ ସମୟରେ ମଧ୍ୟ ସେ ଭୁଲିଗଲେନି ଯେଉଁ ପରମେଶ୍ୱରଙ୍କୁ। ଅନେକ ଲୋକମାନେ ଭୁଲି ଯାଆନ୍ତି, ଈଶ୍ୱରଙ୍କର ମଙ୍ଗଳଦାନ ଜୀବନରେ ପାଇଲା ପରେ ଭୁଲି ଯାଆନ୍ତି, କିନ୍ତୁ ଅବ୍ରାହମ ଭୁଲିଲେ ନାହିଁ। ଅନ୍ୟ ପକ୍ଷରେ ଈଶ୍ୱରଙ୍କ ପ୍ରତିଜ୍ଞାକୁ ମନେ ପକାଇ ଈଶ୍ୱରଙ୍କ ପ୍ରତିଜ୍ଞାର ଫଳ ନିଜର କୋଳରେ ଇଶାକୁ ଧରିକି ସେ କ'ଣ କରୁଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ତେଣୁକରି ଆମେ ଦେଖୁଛୁ ସେ ମହାଭୋଜ ପ୍ରସ୍ତୁତ କଲେ, ଅନେକଙ୍କୁ ଡାକିଥିବେ, ଅନେକଙ୍କ ସହିତ ଈଶ୍ୱରଙ୍କୁ ଆଉ ଗୌରବ କରିଥିବେ, କହିଥିବେ ତାଙ୍କ ନିଜ ଟେଷ୍ଟିମୋନି, ହାଉ ଗଡ୍ ଇଜ୍ ଡନ୍ ସମଥିଙ୍ଗ ଏକ୍ସଟ୍ରା ଅର୍ଡ଼ିନାରୀ ଥିଙ୍ଗ ଇନ୍ ମାଇ ଲାଇଫ୍, ମୋ ଜୀବନରେ ସେ ଯାହା ଜଗତରେ କେବେ ଘଟିନି ଏହିପରି ଏକ ବୟସରେ ପ୍ରଭୁ ମୋ ଜୀବନରେ କରିଛନ୍ତି। ପ୍ରଭୁଙ୍କୁ ସେ ଗୌରବ କରିକି ଆସିଥିବା ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ସେ ଆଉ କ'ଣ କରୁଛନ୍ତି, ଗୋଟେ ସୁଯୋଗ ଦେଉଛନ୍ତି। ତେଣୁକରି ସେ ମହାଭୋଜ ପ୍ରସ୍ତୁତ କରିକି ପ୍ରଭୁଙ୍କର ପ୍ରତିଜ୍ଞାକୁ ସେ ମନେ ପକାଇଲେ। ଦ୍ୱିତୀୟରେ, ଇସହାକ ବାଧ୍ୟତାର ପୁତ୍ର, ଇସହାକ ବାଧ୍ୟତାର ପୁତ୍ର। କିପରି ଭାବରେ? ଆମେ ଯଦି 3 ପର୍ବ ଦେଖିବା, 3 ପର୍ବ 6 ପଦ 7 ପଦ 8 ପଦ 9 ପଦ ଏହି ସମସ୍ତ ସ୍ଥାନମାନଙ୍କରେ ଲେଖା ହେଉଛି, ଯଦି ଆମେ ଭଲରେ ଚିନ୍ତା କରିବା, ଇସହାକ ଅବ୍ରାହମ ତାଙ୍କ ବାପାଙ୍କର କଥାକୁ ଶୁଣିଲେ, ବାଇବେଲରେ ଲେଖା ହେଉଛି, ଆଉ ସେ କ'ଣ କରୁଛନ୍ତି, ଶୁଣୁଛନ୍ତି, ତାଙ୍କ ବାପାଙ୍କ କଥାକୁ ଶୁଣୁଛନ୍ତି। ବାପା ଯାହା କହିଲେ ପୁତ୍ର ତାହା ଶୁଣିଲେ, ବାପା ଯାହା କହିଲେ ପୁତ୍ର ତାହା କ'ଣ କରୁଛନ୍ତି, ଶୁଣୁଛନ୍ତି। ଅନ୍ୟ ପକ୍ଷରେ ଯେତେବେଳେ ପ୍ରଭୁ 22 ପର୍ବର କଥା ମୁଁ କହୁଛି, 22 ପର୍ବକୁ ଯଦି ଆମେ ପଢ଼ିବା, ସେହି ସମୟରେ ପ୍ରଭୁ ଅବ୍ରାହମଙ୍କୁ କହୁଛନ୍ତି, ଅବ୍ରାହମ ଆଇ ୱାଣ୍ଟ ଟୁ ଟେଲ୍ ୟୁ ସମଥିଙ୍ଗ, ମୁଁ ତୁମକୁ କିଛି କହିବା ପାଇଁ ଚାହେଁ। କ'ଣ ପ୍ରଭୁ କୁହନ୍ତୁ? ସେହି ସମୟରେ ସେ କହୁଛନ୍ତି, ତୁମେ ଯାହାକୁ ସ୍ନେହ କରୁଅଛ ଇସହାକକୁ ମୋ ଉଦ୍ଦେଶ୍ୟରେ ତୁମେ ବଳିଦାନ କର। ସେହି ସମୟରେ ଆମେ ଏଇଠି ଦେଖୁଛୁ ଇସହାକକୁ ଅବ୍ରାହମ ଯେତେବେଳେ କିଛି କଥା କହୁଛନ୍ତି, ଆଉ ସେ 3 ପଦରେ ତହିଁରେ ଅବ୍ରାହମ ପ୍ରଭାତରେ ଉଠି ଗଧ ସଜାଇ ଦୁଇଜଣ ଦାସ ଆପଣା ପୁତ୍ର ଇସହାକକୁ ସଙ୍ଗରେ ନେଲେ, ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କର ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ସେହି ସମୟରେ ଯେତେବେଳେ ଇସହାକକୁ କହୁଛନ୍ତି ଅବ୍ରାହମ ଚାଲ ଆମେ ମୋରିଆ ଦେଶକୁ ଯିବା, ହି ଇଜ୍ ଲିସନିଂ, ବାଧ୍ୟତାର ପୁତ୍ର ଇସହାକ ଅବ୍ରାହମଙ୍କର କଥା ଶୁଣିଲେ। 3 ପଦରେ 6 ପଦରେ ଯଦି ଆମେ ଦେଖିବା, ତହିଁରେ ଅବ୍ରାହମ ଯଜ୍ଞ କାଷ୍ଠ ଘେନି ଆପଣା ପୁତ୍ର ଇସହାକର ସ୍କନ୍ଦରେ ଦେଇ ନିଜ ହସ୍ତରେ ଅଗ୍ନି ଓ ଛୁରିକା ଘେନିଲେ, ପୁଣି ଦୁହେଁ ଏକତ୍ର ଚାଲିଗଲେ। ବାପା କହୁଛନ୍ତି ପୁଅରେ କାଠ ଧର, ଚାଲ ଆମେ ଯିବା, ସବୁ ଜାଣୁଛନ୍ତି, ପୁଅ ଛୋଟ ପୁଅ ନୁହନ୍ତି, ଟିକେ ବଡ଼ ହେଇଛନ୍ତି, ଏଭ୍ରିଥିଙ୍ଗ ହି ନୋସ୍, ବଟ୍ ହି ଓବେଡ୍ ହିଜ୍ ଫାଦର, ତାହାଙ୍କର ବାପାଙ୍କର କଥା ସେ ଶୁଣୁଛନ୍ତି, ତାଙ୍କର ବାପାଙ୍କର କଥା ଶୁଣିଲେ। ଦ୍ୱିତୀୟରେ, ବାପାଙ୍କ କଥାକୁ ବିଶ୍ୱାସ କଲେ ଇସହାକ। ବର୍ତ୍ତମାନ କ'ଣ କରୁଛନ୍ତି? ହି ବିଲିଭ୍ ହିଜ୍ ଫାଦର, ତାଙ୍କର ବାପାଙ୍କୁ ସେ ବିଶ୍ୱାସ କରୁଛନ୍ତି। ଯଦି 22 ପର୍ବର 7 ପଦ ଦେଖିବା, ଆଉ ଇସହାକ ଆପଣା ପିତା ଅବ୍ରାହମଙ୍କୁ ଡାକି କହିଲା, ହେ ମୋହର ପିତ, ତହିଁରେ ସେ ଉତ୍ତର କଲେ, ଦେଖ ପୁତ୍ର, ଦେଖ ମୁଁ ଏଠାରେ। ଯେତେବେଳେ ସେ ପଚାରିଲେ, ଏଇ ଦେଖ, ଏଇ ଦେଖ ମୁଁ ଏଠାରେ, ସେତେବେଳେ ସେ ପଚାରିଲେ, ଏଇ ଦେଖ ଅଗ୍ନି ଓ କାଷ୍ଠ, ମାତ୍ର ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ, ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ। ସେହି ସମୟରେ ଅବ୍ରାହମ କହୁଛନ୍ତି, ପରମେଶ୍ୱର ଯୋଗେଇବେ, ଗଡ୍ ବିଲ୍ ପ୍ରୋଭାଇଡ୍, ଯୋଗେଇବେ। ଏ କ'ଣ କରୁଛନ୍ତି? ବାପାଙ୍କର କଥାକୁ ଇସହାକ ବିଶ୍ୱାସ କରୁଛନ୍ତି। ସବୁ ତ ନେଇକି ଯାଉଛୁ, ଯାହାକୁ ବଳି ଦେବୁ ସେ କାହିଁ, କହିଲା ବେଳକୁ ବାପା କହୁଛନ୍ତି ପୁଅଙ୍କୁ, ପୁଅରେ ଗଡ୍ ବିଲ୍ ପ୍ରୋଭାଇଡ୍, ସ୍ୱର୍ଗର ପରମେଶ୍ୱର ଯୋଗେଇବେ। ବିଶ୍ୱାସ ଦେଖାଯାଉନି, ବଟ୍ ହି ବିଲିଭ୍ଡ। ସବୁଯାକ ନେଉଛନ୍ତି, ହାତରେ ଛୁରୀ ଅଛି, ସବୁ ଅଛି, ପ୍ରଭୁ କ'ଣ ଏଇଟା ଯୋଗେଇବେନି? ଆଜିକାଲି ପିଲାମାନେ ହେଇଥିଲେ, ସବୁଯାକ ନେଇକି ଯାଉଛୁ, ସେଇଟା ଯୋଗେଇଲେ କାହିଁକି ମେଣ୍ଢା ଛୁଆ ନାଇଁ କହିଥାନ୍ତେ? କିନ୍ତୁ ଧନ୍ୟ ଇସହାକ, ଯିଏକି
ପ୍ରଭୁ ଯୋଗେଇବେ କହୁ କହୁ ସେ ବିଶ୍ୱାସ କରୁଛନ୍ତି, ବିଶ୍ୱାସ କରୁଛନ୍ତି। ବାପାଙ୍କର କଥା ଶୁଣିଲେ, ବାପାଙ୍କ କଥାକୁ ବିଶ୍ୱାସ କଲେ ଏବଂ ନଅ ପଦକୁ ଯେତେବେଳେ ଆମେ ଦେଖିବା ଆଉ ପରମେଶ୍ୱର ନିରୂପିତ ସ୍ଥାନରୁ ଉପସ୍ଥିତ ହୁଅନ୍ତେ। ଅବ୍ରହମ ସେଠାରେ ଏକ ଯଜ୍ଞବେଦୀ ନିର୍ମାଣ କରି ତହିଁ ଉପରେ କାଠ ସଜାଡ଼ି ଆପଣା ପୁତ୍ର ଇସହାକକୁ ବାନ୍ଧି ବେଦୀର କାଠ ଉପରେ ଶୁଆଇଲେ। ସେହି ସମୟରେ ରାସ୍ତାର କଥାକୁ ମନେ ପଡ଼ିଯାଇଥିବ, ଇସହାକକୁ ଯେତେବେଳେ ବେଦୀ କରୁଛନ୍ତି ମଧ୍ୟ ତାଙ୍କୁ ବାନ୍ଧି ପକାଉଛନ୍ତି ଆଉ ତାଙ୍କୁ ସେ ଭିତରେ ଶୋଇ ଦେଉଛନ୍ତି। ଏହି ସମସ୍ତ କର୍ମ କଲାବେଳେ ତାଙ୍କୁ ରାସ୍ତାରେ ଥିବା କଥାକୁ ମନେ ପଡ଼ିଯାଇଥିବ, ମୋ ବାପା କହୁଥିଲେ ପ୍ରଭୁ ଯୋଗେଇବେ ବୋଲିକି। କ'ଣ ପ୍ରଭୁ ଯୋଗେଇଲେନି? ଅବିଶ୍ୱାସ ହେଇଥାଇପାରିଥାନ୍ତା, କିନ୍ତୁ ଧନ୍ୟ ଇସହାକର ଜୀବନ ବାପାଙ୍କ କାର୍ଯ୍ୟକୁ ଗ୍ରହଣ କଲେ। ନମ୍ବର ୱାନ୍ ଆମେ ଦେଖିଲୁ ବାପାଙ୍କ କଥା ଶୁଣିଲେ, ତିନି ପଦ ଏବଂ ଛଅ ପଦ ବାଇଶ ପର୍ବର କଥା ଆମେ ଶୁଣୁଛୁ। ବାପାଙ୍କ କଥା ବିଶ୍ୱାସ କଲେ, ସାତ ପଦ ଏବଂ ଆଠ ପଦ ଅନୁସାରେ ମଧ୍ୟ ବାପାଙ୍କ କାର୍ଯ୍ୟକୁ ଗ୍ରହଣ କଲେ। ବାପା ବାନ୍ଧୁଛନ୍ତି, ହି ଜାଗ୍ରୀ, ବାପା ଶୋଇ ଦେଉଛନ୍ତି, ହି ଜାଗ୍ରୀ, ବାପା ଯାହା କରୁଛନ୍ତି ପୁହତା ମାନୁଛନ୍ତି, ଗ୍ରହଣ କରୁଛନ୍ତି। ହି ଆକ୍ସେପ୍ଟେଡ୍ ଏଭ୍ରିଥିଙ୍ଗ ହ୍ୱାଟ୍ ହିଜ୍ ଫାଦର୍ ଡନ୍ ଫର୍ ହିମ୍, ତାହାଙ୍କ ପାଇଁ ଯାହା କରୁଛନ୍ତି ସେ ସବୁ କଥାକୁ ଗ୍ରହଣ କଲେ। ଶେଷରେ ବା ତୃତୀୟରେ ଇସହାକ ଆଶୀର୍ବାଦର ପୁତ୍ର। ଆମେ ପ୍ରଥମେ ଦେଖିଲୁ ଇସହାକ ପ୍ରତିଜ୍ଞାର ପୁତ୍ର, ଦ୍ୱିତୀୟରେ ଆମେ ଦେଖିଲୁ ଇସହାକ ବାଧ୍ୟତାର ପୁତ୍ର, ତୃତୀୟରେ ଆମେ ଦେଖିବା ଇସହାକ ଆଶୀର୍ବାଦର ପୁତ୍ର। ନମ୍ବର ୱାନ୍ ତିନିଟା ବିଷୟ ଏଇଟା ମଧ୍ୟ କହିବି। ନମ୍ବର ୱାନ୍ ସେ ବାହା ହେଲା, ବିବାହ କଲା। ନମ୍ବର ଟୁ ଶାନ୍ତି ଓ ପ୍ରେମରେ ରହିଲା। ନମ୍ବର ଥ୍ରୀ ଈଶ୍ୱରଙ୍କ ଆଶୀର୍ବାଦକୁ ଅନୁଭବ କଲା। ଆଶୀର୍ବାଦର ପୁତ୍ର ଇସହାକ କ'ଣ କରୁଛି? ବିବାହ କରୁଛି ବାପାଙ୍କର ଆଉ କଥା ଅନୁସାରେ ସେ କ'ଣ କରୁଛନ୍ତି? ବିବାହ କରୁଛନ୍ତି। ବାପା ସେ କନ୍ୟାକୁ ଦେଖି ନାହାନ୍ତି ବା ଦେଖିବା ପାଇଁ ଯାଇନାହାନ୍ତି, ପ୍ରଭୁ ଯାହା ଯୋଗାଉଛନ୍ତି ହି ଆକ୍ସେପ୍ଟେଡ୍ ଇଟ୍ ଆଣ୍ଡ ହି ମ୍ୟାରିଡ୍, ସେ ବାହାଘର ହେଲେ, ସେ ବିବାହ କଲେ। ଦ୍ୟାଟ୍ ଇଜ୍ ଏ ବ୍ଲେସିଂସ୍। ସୁନ୍ଦର ସ୍ତ୍ରୀ, ବାଇବଲରେ ଲେଖା ହେଉଛି ସୋ ବ୍ୟୁଟିଫୁଲ୍, ବହୁତ ସୁନ୍ଦର। ପ୍ରଭୁ ଯାହା ଦିଅନ୍ତି ସୁନ୍ଦର ଦିଅନ୍ତି, ତାହାକୁ ଇସହାକ ଠିକ୍ ସେ ଜାଣିଥିଲେ। ଆଉ ସେ ନିଜେ ଚଏସ୍ କରିବା ପାଇଁ ଯାଇନଥିଲେ, କିନ୍ତୁ ଆଉ ତାଙ୍କର ଅବ୍ରହମଙ୍କର ଦାସ ଯେତେବେଳେ ନେଇକି ଆସୁଛନ୍ତି ତାକୁ ସେ ଆନନ୍ଦରେ ଗ୍ରହଣ କରୁଛନ୍ତି ଆଉ ଭାବୁଛନ୍ତି ଦିସ୍ ଇଜ୍ ଗଡ୍ସ ପ୍ଲାନ୍, ହି ହାଜ୍ ଡନ୍ ଇନ୍ ମାଇ ଲାଇଫ୍, ତେଣୁକରି ଲେଟ୍ ମି ଅବେ। ଆଉ ସେ କ'ଣ କରୁଛନ୍ତି? ବିବାହ କରୁଛନ୍ତି। ନମ୍ବର ୱାନ୍ ଯଦି ଆମେ ଆଉ ଦେଖିବା ଚବିଶ ପର୍ବର ସତଷଠି ପଦ ସେଠି ଲେଖା ହେଉଛି 67 ଆଉ ସେ ବିବାହ କଥା। ଦ୍ୱିତୀୟରେ ଶାନ୍ତି ଓ ପ୍ରେମରେ ରହିଲା, ଶାନ୍ତି ଏବଂ ପ୍ରେମରେ ଆଉ ସେ ରହୁଛନ୍ତି, ଶାନ୍ତିରେ ପ୍ରେମରେ ରହୁଛନ୍ତି। ତେଣୁକରି ଆମେ ଆଉ ଯେତେବେଳେ ଦେଖୁଛୁ ସେଇ 67 ସେଇଠି ଦୁଇଟା ବିଷୟ ଲେଖା ହେଉଛି। ସେତେବେଳେ ଇସହାକ ରିବିକାକୁ ଗ୍ରହଣ କରି ଆପଣା ମାତା ଆଉ ସାରାର ତମ୍ବୁକୁ ଘେନିଯାଇ ତାହାକୁ ବିବାହ କଲା। ପ୍ରଥମ କଥା ଆମେ ଦେଖୁଛୁ ସେ ବିବାହ କଲା, ଦିସ୍ ଇଜ୍ ଏ ବ୍ଲେସିଂସ୍। ଅନେକ ଲୋକ ବିବାହ ହେଇପାରନ୍ତି ନାହିଁ, ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିକି ମଧ୍ୟ, କିନ୍ତୁ ପ୍ରଭୁଙ୍କ ନାମରେ ଧନ୍ୟ ହଉ ଇସହାକ ବିବାହ କଲା। ବାଇବଲରେ ଲେଖା ହେଉଛି 67 ମଧ୍ୟ ଲେଖା ହେଉଛି ସେ ତାହାକୁ ପ୍ରେମ କଲା। ତହିଁରେ ଇସହାକ ମାତୃ ମରଣ ଶୋକରୁ ସ୍ୱାନ୍ତନା ପାଇଲା। ଅନ୍ୟ ପକ୍ଷରେ ଆମେ କହିବା ଯେ ଶାନ୍ତି ଏବଂ ପ୍ରେମରେ ରହିଲା, ଦ୍ୟାଟ୍ ଇଜ୍ ଏ ବ୍ଲେସିଂସ୍। ଅନେକ ଲୋକଙ୍କର ଅନେକ ବିଷୟ ଅଛି କିନ୍ତୁ ଜୀବନରେ ଶାନ୍ତି ନାହିଁ, ଅନେକଙ୍କ ଠାରେ ଅନେକ ସୁନ୍ଦର ସୁନ୍ଦର ଗୁଣ ଅଛି ବଟ୍ ଦେ ଡୋଣ୍ଟ ହାଭ୍ ଦ୍ୟାଟ୍ ଲଭ୍ ଫର୍ ଅଦର୍ସ୍, ଅନ୍ୟମାନଙ୍କୁ ପ୍ରେମ କରିବାର ବିଷୟ ନାହିଁ। କିନ୍ତୁ ପ୍ରଭୁଙ୍କ ନାମର ଧନ୍ୟ ହଉ, ଯେଉଁମାନେ ଆଶୀର୍ବାଦର ପୁତ୍ର, ଆଶୀର୍ବାଦର ଲୋକ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଆନ୍ତି। ଆମେ ପ୍ରଥମେ ଦେଖିଲୁ ଇସହାକ ବିବାହ କଲା, ଦ୍ୱିତୀୟରେ ଆମେ ଦେଖୁଛୁ ଶାନ୍ତି ଏବଂ ପ୍ରେମରେ ପରିବାରରେ ଅନ୍ୟମାନଙ୍କର ସହିତ ରହିବା ପାଇଁ ସକ୍ଷମ ହେଲା, ତୃତୀୟରେ ଈଶ୍ୱରଙ୍କ ଆଶୀର୍ବାଦକୁ ଅନୁଭବ କଲା, ହି ଏକ୍ସପିରିଏନ୍ସ ଦ ବ୍ଲେସିଂସ୍ ଅଫ୍ ଗଡ୍। ଈଶ୍ୱରଙ୍କର ଆଶୀର୍ବାଦକୁ ସେ କ'ଣ କରୁଛନ୍ତି? ଅନୁଭବ କରୁଛନ୍ତି। ତେଣୁକରି ବାଇବେଲରେ ଲେଖା ହେଉଛି ସେଇ ଆଉ ଆଦି ପୁସ୍ତକ 25 ପର୍ବର 11 ପଦରେ ଅବ୍ରହମଙ୍କର ମୃତ୍ୟୁ ଉତ୍ତାରେ ପରମେଶ୍ୱର ତାହାଙ୍କର ପୁତ୍ର ଇସହାକକୁ
ଆଶୀର୍ବାଦ କଲେ। ଅବ୍ରହମଙ୍କର ମୃତ୍ୟୁ ପରେ ପରମେଶ୍ୱର ସ୍ୱର୍ଗର ପରମେଶ୍ୱର ତାହାଙ୍କର ବା ଆଉ ଅବ୍ରହମଙ୍କର ପୁତ୍ର ଇସହାକକୁ ଆଶୀର୍ବାଦ କଲେ। ଆଶୀର୍ବାଦର ପୁତ୍ର ଇସହାକ ଆଶୀର୍ବାଦର ପୁତ୍ର, ପ୍ରଭୁଙ୍କର ଆଶୀର୍ବାଦକୁ ଜୀବନରେ ସେ କ'ଣ କରୁଛନ୍ତି, ଅନୁଭବ କରୁଛନ୍ତି, ଅନୁଭବ କରୁଛନ୍ତି, ଅନୁଭବ କରୁଛନ୍ତି। ତେଣୁକରି ଆମେ ଆଉ ଯେତେବେଳେ ଆଉ ପ୍ରଭୁଙ୍କ ବିଷୟରେ ଆଉ ଜାଣୁ, ପ୍ରଭୁଙ୍କୁ ପ୍ରେମ କରୁ, ପ୍ରଭୁଙ୍କର ଆଜ୍ଞା ମାନୁ, ପ୍ରଭୁଙ୍କର କଥା ଅନୁସାରେ ଚାଲୁ, ପ୍ରଭୁ ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତି, ଆଶୀର୍ବାଦ କରନ୍ତି। ତେଣୁକରି ବାଇବେଲରେ ଲେଖା ହେଉଛି ଯେତେବେଳେ ଆଉ ସତେଇଶ ପର୍ବକୁ ଆମେ ଦେଖିବା, ସତେଇଶ ପର୍ବର ଚାରିପଦ, ପୁଣି ମୁଁ ଯେ ରୂପ ଭଲ ପାଏ ସେପରି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଭୋଜନ ନିମନ୍ତେ ମୋ ନିକଟକୁ ଆଣ, ତହିଁରେ ମୋହର ପ୍ରାଣ ମୃତ୍ୟୁ ପୂର୍ବରେ ତୁମକୁ ଆଶୀର୍ବାଦ କରିବ। ସେଇ ଇସହାକ ବର୍ତ୍ତମାନ କ'ଣ କରୁଛନ୍ତି, ଆଶୀର୍ବାଦ ପ୍ରଭୁଙ୍କ ଠାରୁ ପାଉଛନ୍ତି, ଏବଂ ତାହାଙ୍କର ଆଶୀର୍ବାଦ ତାଙ୍କ ପୁଅମାନଙ୍କୁ ତାଙ୍କ ଲୋକମାନଙ୍କୁ ଦେଉଛନ୍ତି ଅନ୍ୟମାନଙ୍କରେ, ଆଉ ସେ ଆଶୀର୍ବାଦର ବିଷୟକୁ ଅନୁଭବ କରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର କାରଣ ହେଉଛନ୍ତି। ତାଙ୍କର ଉପସ୍ଥିତି, ତାଙ୍କର କଥାଭାଷା, ତାଙ୍କର କାର୍ଯ୍ୟକଳାପ ଅନ୍ୟମାନଙ୍କୁ ଆଶୀର୍ବାଦ ଆଣିଦେଉଛି। ତେଣୁକରି ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ସନ୍ତତି, ଆମେ ଇସହାକଙ୍କ ଜୀବନରୁ ତିନିଟା ବିଷୟ ଦେଖିଲୁ। ନମ୍ବର ୱାନ୍, ଇସହାକ ହେଉଛନ୍ତି ପ୍ରତିଜ୍ଞାର ପୁତ୍ର। ନମ୍ବର ଟୁ, ଇସହାକ ହେଉଛନ୍ତି ବାଧ୍ୟତାର ପୁତ୍ର। ନମ୍ବର ଥ୍ରୀ, ଇସହାକ ଆଶୀର୍ବାଦର ପୁତ୍ର। ଆଶୀର୍ବାଦର ପୁତ୍ରରେ ଦେଖିଲୁ ବିବାହ କଲା, ପ୍ରେମ ଏବଂ ଶାନ୍ତିରେ ପରିବାରରେ ଅନ୍ୟମାନଙ୍କ ସହିତ ରହିଲା, ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦକୁ ଅନୁଭବ କଲା ଏବଂ ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେଲା। ତେଣୁକରି ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ମଧ୍ୟ ପ୍ରଭୁ ଆମମାନଙ୍କୁ ସେହିପରି ଭାବେ ପ୍ରତିଜ୍ଞା କରି ଜଗତକୁ ଆସିବା ପାଇଁ ଦେଇଛନ୍ତି। ତାହାଙ୍କର ଇଚ୍ଛାକୁ ଆମେ ସଫଳ କରିବା ଆବଶ୍ୟକ, ବାଧ୍ୟ ହେବାର ଅଛି ଈଶ୍ୱରଙ୍କର, ଈଶ୍ୱରଙ୍କର ବାଧ୍ୟ ଯେ ଯେ ଯେପରି ବାପାଙ୍କର କଥା ଶୁଣିଲେ, ବିଶ୍ୱାସ କଲେ, ଗ୍ରହଣ କଲେ, ଆମେ ମଧ୍ୟ ଆମମାନଙ୍କର ଈଶ୍ୱରଙ୍କର କଥାକୁ ଶୁଣିବା, ବିଶ୍ୱାସ କରିବା, ମଧ୍ୟ ତାହାଙ୍କର କାର୍ଯ୍ୟକୁ ଗ୍ରହଣ କରିବା ଜୀବନରେ, ତେବେ ଆମମାନଙ୍କ ଜୀବନରେ ମଧ୍ୟ ଇସହାକଙ୍କ ଜୀବନରେ ଯେପରି ଆଶୀର୍ବାଦ ଆସିଲା, ଆମମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ସେହିପରି ଆଶୀର୍ବାଦ ଆଉ ଭରିଦେବେ, ଯେଉଁଦ୍ୱାରା କି ଆମେ ଆଶୀର୍ବାଦ ପାଉ ପାଉ ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବା। ପ୍ରଭୁ ଆମମାନଙ୍କୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ସୁନ୍ଦର ବାକ୍ୟ ଦେଇକି ତୁମେ ଇସହାକଙ୍କ ଜୀବନରୁ ଆମମାନଙ୍କୁ କଥା କହିଲ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ସେ ପ୍ରତିଜ୍ଞାର ପୁତ୍ର ଥିଲେ, ତୁମେ ପ୍ରତିଜ୍ଞା କରି ଅବ୍ରହମଙ୍କ କୋଳକୁ ଆଶୀର୍ବାଦ କଲ, ଇସହାକକୁ ଦେଇକି ଧନ୍ୟବାଦ ଦେଉଛୁ। ସେହିପରି ପ୍ରଭୁ, ଏପରି ସୁନ୍ଦର ପୁତ୍ର ସେ ଥିଲା, ବାପାଙ୍କର ବାଧ୍ୟ 100% ହେଲା, କଥା ଶୁଣିଲା, ପାଳନ କଲା, ବିଶ୍ୱାସ କଲା, ସମସ୍ତ କାର୍ଯ୍ୟକୁ ଗ୍ରହଣ କଲା। ମଧ୍ୟ ପ୍ରଭୁ ଧନ୍ୟ ଇସହାକ, ଯେ କି ତୁମଠାରୁ ଆଶୀର୍ବାଦ ପାଇଲା, ଜୀବନର ବିବାହ, ପରିବାର, ପ୍ରେମ, ଶାନ୍ତି, ଆନନ୍ଦରେ ରହୁ ରହୁ ତୁମର ଆଶୀର୍ବାଦ ନିଜେ ପାଇକି ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେଲା। ପ୍ରଭୁ, ଆଜି ଆମମାନଙ୍କୁ ତୁମେ ସାହାଯ୍ୟ କର ସେହିପରି ଜୀବନ ନେଇକି ଜଗତରେ ବଞ୍ଚିବା ପାଇଁ, ତୁମେ ସାହାଯ୍ୟ କର ନିଜେ ତୁମଠାରୁ ଆଶୀର୍ବାଦ ପାଇବୁ, ଅନ୍ୟ ପାଇଁ ଆଶୀର୍ବାଦର ଜଣେ ବ୍ୟକ୍ତି ହେବ, ଏହିପରି ଅନୁଗ୍ରହ ଆମର ମଣ୍ଡଳୀର ପ୍ରତ୍ୟେକଙ୍କୁ ତୁମେ ଦିଅ ବୋଲି ପ୍ରାର୍ଥନା କରୁଛୁ। ଗୌରବ ମହିମା ତୁମରି ହେଉ, ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଉପସ୍ଥିତ ହୋଇକି ତୁମର ଉପାସନା କରିଥିବା ପ୍ରତ୍ୟେକଙ୍କ ଉପରେ, ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଉପରେ, ଜଗତରେ ଆଶ୍ରିତ ସମସ୍ତଙ୍କ ଉପରେ ତୁମର ସେ ଆଗମନ ପର୍ଯ୍ୟନ୍ତ ଏବଂ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ, ଆମେନ୍। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।